ଏଇ ଦେଖନ୍ତୁ ପିମ୍ପୁଡ଼ି ଶାଗ। ଏହାକୁ ଆମ ଆଦିବାସୀ ଲୋକମାନେ ଖାଆନ୍ତି, ମୁଁ ବି ଖାଏ, ବହୁତ ଟେଷ୍ଟି ଲାଗେ। ଆଉ ମୋର ମା ତାକୁ ଆଜି ବିଲରୁ ତୋଳିକି ଆଣିଛନ୍ତି। ଯେହେତୁ ଶାଗ ଟିକେ ଛୋଟ ଛୋଟ ଅଛି ସେଥିପାଇଁ ତାକୁ ଚେରସ ଉପାଡ଼ିକି ଆଣିଛନ୍ତି ଆଉ ମୋତେ ଚେରକୁ ବାଛିବାକୁ କହିଛନ୍ତି। ଦେଖନ୍ତୁ ମୁଁ ଏତିକି ବାଛିଛି। ଆଉ ଏବେ ୟାକୁ ତରକାରୀ କରିବା ବିଲାତି ସହିତ। ସେଥିପାଇଁ ବିଲାତି କଟା ସରିଛି, ମସଲା ବଣ୍ଟା ବି ସରିଛି। ଆଉ ଗରମ ତୋରାଣି ପାଣି ସହିତ ୟାକୁ ଝୋଳ କରିବା। ସବୁ ଅଞ୍ଚଳରେ ଏଇ ଶାଗ ମିଳେନି। ଆପଣଙ୍କ ଅଞ୍ଚଳରେ ଏଇ ଶାଗ ମିଳେ କି ନାହିଁ, ଆପଣ ଖାଇଛନ୍ତି କି ନାହିଁ, ଆଉ ଆପଣଙ୍କ ଅଞ୍ଚଳରେ ଏଇ ଶାଗକୁ କ'ଣ କୁହନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ ବିଲାତି ସିଝିଗଲା, ସେଥିରେ ଟିକେ ଲୁଣ ଦେଇଦେଲେ ଆଉ କାଟିକି ଧୋଇକି ପିମ୍ପୁଡ଼ି ଶାଗକୁ ବିଲାତି ସହିତ ଦେଇକି ଭଲ ଭାବରେ ତାକୁ କଷିଦେଲେ। ଏବେ ସେଥିରେ ଗରମ ତୋରାଣି ପାଣିକୁ ଢାଳିଦେବା। ଆମେ ଚାହିଁଥିଲେ ସାଦା ପାଣି ସହିତ ବି ରାନ୍ଧି ପାରିବା, କିନ୍ତୁ ଗରମ ତୋରାଣି ପାଣି ସହିତ ରାନ୍ଧିଲେ ଝୋଳ ଟିକେ ବହଳିଆ ହୁଏ। ଦେଖନ୍ତୁ ରେଡ଼ି ହେଇଗଲା ଟେଷ୍ଟି ପିମ୍ପୁଡ଼ି ଶାଗ ତରକାରୀ ଝୋଳ।